ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶୁଭ, welcome କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ, ମୁଁ ଦେଖେଇବି ଆଜି ଗର୍ଭଣା ସଂକ୍ରାନ୍ତିରେ ଆମ ଘରେ କେମିତି କ'ଣ ପୂଜା ମୋ ବୋଉ ବାପା ମିଶିକି କରୁଛନ୍ତି ଆଉ କ'ଣ ସବୁ କରୁଛନ୍ତି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ପ୍ରଥମେ ମୋ ବୋଉ ସବୁ ଭୋଗ ଆଉ ଯାହା ସବୁ ଦରକାର ସେସବୁ ସଜାଡ଼ି ଦେଇଥିଲା ଆଉ ମୋ ବାପା ତାଙ୍କର ଆସିକି ପହଞ୍ଚି ଯାଇଥିଲେ ଭୋଗ କରିବା ପାଇଁ। ଭୋଗ କରି ସାରିବା ପରେ ସେ ନେଇକି ଯିବେ ସେଠି ଯେଉଁ ଯାଆନ୍ତି ସବୁ ବିଲରେ କ'ଣ ପୂଜା କରିକି ଆସନ୍ତି। ସେଥିପାଇଁ ମୋ ବାପା ପ୍ରଥମେ ଯେଉଁ ଚଉରାରେ ପୁରା ଧୂପ ଲଗେଇ ଦେଇଥିଲେ, ତାପରେ ଦୀପ ବି ଲଗେଇ ଦେଇଥିଲେ, ଏପଟେ ଭୋଗ ସଜାଡ଼ି ରଖିଥିଲେ, ଚନ୍ଦନ ଆଉ ସିନ୍ଦୁର ଦେଇ ଦେଇଥିଲେ। ଚନ୍ଦନ ସିନ୍ଦୁର ଦେଇ ସାରିବା ପରେ ଯେଉଁ ଭୋଗ ବି ରଖିଥିଲେ, ସେଥିରେ ଭୋଗ କଦଳୀ, ଗୁଡ଼ ଆଉ ଯେଉଁ ଯେଉଁ ହେଉଛି ତାଳର ଯେଉଁ ମଞ୍ଜା, ମଞ୍ଜା ନା କ'ଣ ଏମିତି ବାହାରେ, ସେଇଥିରେ ଭୋଗ କରାଯାଏ। ସେଇଥିରେ ସବୁ ଭୋଗ ଦେଇଥିଲେ। ଭୋଗ ଦେଇ ସାରିବା ପରେ ଦୁଇଟା ଘରେ ବି ଚାଳରେ ମାରିବା କଥା, ସେଇ ଚାଳକୁ ନେବା ପାଇଁ ବାହାରି ଗଲେ। ଚାଳରେ ମାରି ସାରିବା ପରେ ଆଉ ବି ଅଛି ଆମର ଯେଉଁଠି ଖତ ରଖାଯାଏ, ସେଠି ବି ମରାଯାଏ। ଯେହେତୁ ଗାଁରେ ସବୁ ପୂଜା ହୁଏ ନା, ସେଥିପାଇଁ ଖତ ଓଡ଼ିଆରେ ବି ସେ ଯେଉଁ ମାରିଲେ। ମାରି ସାରିବା ପରେ ବିଲକୁ ନେଇକି ଯିବେ। ଏବେ ବିଲକୁ ନେଇକି ଯିବା ପାଇଁ ପୁରା ବାହାରି ପଡ଼ିଲେ ଧରିକି ଆଉ ସେ